ଜୀବନର ପ୍ରତ୍ୟେକ କ୍ଷଣ ନିର୍ଣ୍ଣୟର କ୍ଷଣ ହୋଇଥାଏ। ପ୍ରତ୍ୟେକ ପଦରେ ଥାଇ ଅନ୍ୟ ପଦ ବିଷୟରେ ନିର୍ଣ୍ଣୟ ନେବାକୁ ହିଁ ପଡ଼ିଥାଏ। ଆଉ ନିର୍ଣ୍ଣୟ ନିଜ ପ୍ରଭାବ ଛାଡ଼ି ଚାଲିଯାଏ। ଆଜି ନେଇଥିବା ନିର୍ଣ୍ଣୟ ଭବିଷ୍ୟତର ସୁଖ କିମ୍ବା ଦୁଃଖକୁ ହିଁ ନିର୍ମାଣ କରେ, ନା କେବଳ ନିଜ ପାଇଁ, ନିଜ ପରିବାର ପାଇଁ ବି, ଆସିବାକୁ ଥିବା ନୂତନ ପିଢ଼ି ପାଇଁ ବି। ଯେତେବେଳେ କୌଣସି ଦ୍ୱିଧା ସମ୍ମୁଖରେ ଆସି ଛିଡ଼ା ହୋଇଯାଏ ତ ମନ ବ୍ୟାକୁଳ ହୋଇଉଠେ, ଅନିଶ୍ଚୟରେ ଭରିଯାଏ। ନିର୍ଣ୍ଣୟର ସେହି କ୍ଷଣ ଯୁଦ୍ଧ ବନିଯାଏ, ଆଉ ମନ ବନିଯାଏ ଯୁଦ୍ଧଭୂମି। ଅଧିକାଂଶ ନିର୍ଣ୍ଣୟ ଆମେ ଦ୍ୱିଧାର ଉପାୟ କରିବାକୁ ନୁହେଁ, କେବଳ ମନକୁ ଶାନ୍ତ କରିବାକୁ ନେଇଥାଉ। କିନ୍ତୁ ଦୌଡ଼ିବା ସମୟରେ କ'ଣ କେହି ଭୋଜନ ଗ୍ରହଣ କରିବା ସମ୍ଭବ? ଯଦି ନା, ତେବେ କ'ଣ ଯୁଦ୍ଧରେ ଆକ୍ରାନ୍ତ ହୋଇ ପୀଡ଼ିତ ହୋଇଥିବା ମନ କୌଣସି ଯୋଗ୍ୟ ନିର୍ଣ୍ଣୟ ନେଇପାରିବ? ବାସ୍ତବରେ ଶାନ୍ତ ମନରେ ଯେ କେହି ନିର୍ଣ୍ଣୟ ନିଏ, ସେ ନିଜ ପାଇଁ ସୁଖଦ ଭବିଷ୍ୟତ ନିର୍ମାଣ କରିପାରେ। କିନ୍ତୁ ନିଜ ମନକୁ ଶାନ୍ତ କରିବାକୁ ଯେବେ କେହି ନିର୍ଣ୍ଣୟ ନିଏ, ତ ସେହି ବ୍ୟକ୍ତି ଭବିଷ୍ୟତରେ ନିଜ ପାଇଁ କଣ୍ଟକିତ ଭରା ବୃକ୍ଷ ହିଁ ରୋପଣ କରିଥାଏ।